ଆମର ମାଟିକି ନମନ, ବୀରକୁ ବନ୍ଦନ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଅନୁଗୁଳ ବିଧାନସଭାର ଧୁକୁଟା ଏବଂ ପୁକ୍ତୁଙ୍ଗା ପଞ୍ଚାୟତରେ ଆମ ବୀର ଯବାନ, ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କ ଘରୁ ମାଟି ନେଇ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବୀର ଯବାନମାନଙ୍କ ପାଇଁ ଯେଉଁ ସମ୍ମାନ, ଯେଉଁ ଆଦର୍ଶ, ତାଙ୍କୁ ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଯେ ଏଠୁ ମାଟି ଯାଇ ଅମୃତ ବାଟିକାରେ ଦିଲ୍ଲୀରେ ପହଞ୍ଚିବ। ପଲ୍ଲୀରୁ ଦିଲ୍ଲୀ ଏ ମାଟି ଯାଇ ସେଠାରେ ପହଞ୍ଚିବ ଏବଂ ଏ ଯବାନମାନଙ୍କ ପାଇଁ ଆମେ ଏତିକି ତ ସମ୍ମାନ ଦେଇପାରିବା। ଆମେ ତ ତାଙ୍କ ପାଇଁ କିଛି ଦେଇପାରିବାନି। ସେମାନେ ଆମ ପାଇଁ ବଳିଦାନ ଦେଇ ଦେଶ ଦେଶର ଦେଶକୁ ଜଗି ରହିଥିଲେ ଏବଂ ସେମାନେ ବଳିଦାନ ଦେଇ ଏଇ ଏଇ ଏରିଆରୁ, ପୁକ୍ତୁଙ୍ଗା ଧୁକୁଟାରୁ ଆମର ବୀର ଯବାନମାନେ ଆଜି ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କୁ ଆମେ ସମସ୍ତେ ସମ୍ମାନ ଦେବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସମସ୍ତେ ଆଗେଇ ଆସିଥିଲୁ। ଏବଂ ତାଙ୍କଠୁ ମଧ୍ୟ ତାଙ୍କ ପରିବାରର ସମସ୍ତେ କିଛି କିଛି ମାଟି ଦେଲେ ଏବଂ ଏ ଗାଁର ସମସ୍ତ ଜନସାଧାରଣ, ମହିଳା ସମସ୍ତେ ଉତ୍ସାହର ସହିତ ମାଟି ଦେଲେ ଯେ ବୀର ଯବାନର ମାଟି, ଏ ବୀର ଯବାନର ଏ ତାଙ୍କ ଏରିଆର, ଏ ଗାଁର ମାଟି ଯାଇ ପହଞ୍ଚିବ ଦିଲ୍ଲୀରେ। ଏବଂ ସେଠି ଯେଉଁ ଅମୃତ ବାଟିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଇଚ୍ଛା ଅଛି, ଯେଉଁ ସମ୍ମାନ ଅଛି, ଯେଉଁ ଯେଉଁ ବୀର ଯବାନମାନଙ୍କୁ ସ୍ନେହରେ ସ୍ନେହ ଦେବା ପାଇଁ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଜିଲ୍ଲାର ସୁପୁତ୍ର, ଏ କାର୍ଯ୍ୟକ୍ରମକୁ ଆହୁରି ଜୋର କରିବା ପାଇଁ ଆମ ଜିଲ୍ଲାରେ ଯେଉଁଠି ବି ଯେଉଁଠି ଅଛନ୍ତି, ଯେଉଁ ବୀର ଯବାନମାନେ ଶହୀଦ ହୋଇଛନ୍ତି, ତାଙ୍କ ପରିବାରରେ ପହଞ୍ଚିବାକୁ ପଡ଼ିବ ଏବଂ ତାଙ୍କ ଗାଁରେ ପହଞ୍ଚିବାକୁ ପଡ଼ିବ। ସେ ମାଟି ନେଇ ଆମେ ଦିଲ୍ଲୀରେ ପହଞ୍ଚିବା ପାଇଁ ଏବଂ ତାକୁ ଚେଷ୍ଟା କରିଛୁ ଏବଂ ଚେଷ୍ଟା କରି ସଫଳ ମଧ୍ୟ ହେବୁ। ମୁଁ ଦେଖୁଛି, ଗାଁରେ ଯେଉଁ ଗାଁକୁ ଗଲେ ମଧ୍ୟ ତାର ଉତ୍ସାହ ବହୁତ ଅଛି ଯେ ବୀର ଯବାନମାନଙ୍କ ପାଇଁ ଆମ ଏରିଆ ଲୋକଙ୍କର ସମ୍ମାନ ଅଛି ଆଉ ସମସ୍ତଙ୍କର ମଧ୍ୟ ସମ୍ମାନ ଅଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ଦରକାର ଯେ କେହି ଏମିତି କେବେ ଗୋଟେ ପ୍ରୟାସ କରିନଥିଲେ ଗୋଟେ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଯେ ଏଇ ଯେମିତି ପ୍ରୟାସ, ବୀର ଯବାନମାନଙ୍କୁ ସମ୍ମାନ ଦେବା ପାଇଁ ୟାଠୁ ଭଳି ବଡ଼ ପ୍ରୟାସ କିଛି ନାହିଁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।